ପିଲାଚର ବିଜେଡି ନେତାଙ୍କୁ ନୟାଗଡ଼ ପୁଲିସର ସୁରକ୍ଷା। କାହିଁକି ତଦନ୍ତ ପରିସରକୁ ଆସୁନାହାନ୍ତି ଅରୁଣଙ୍କ ରାଇଟ୍ ହ୍ୟାଣ୍ଡ ପୂର୍ଣ୍ଣଚନ୍ଦ୍ର ନାୟକ। ଅଭିଯୁକ୍ତ ଆଶାକର୍ମୀଙ୍କ ଅଡିଓ ଭାଇରାଲ ପରେ ବି କାହିଁକି ଚୁପ ପୁଲିସ? କୁଆଡ଼େ ଗଲା ହସ୍ପିଟାଲ ଭିତରର ସିସିଟିଭି? ପରିଭଳି ନବଜାତ ଶିଶୁ ଚୋରି ରାକେଟକୁ ପୁଲିସ ଦେଉଛି କି ସୁରକ୍ଷା? ଜାନୁଆରୀ 28 ନୟାଗଡ଼ ମାତୃ ଶିଶୁ ମଙ୍ଗଳ ଚିକିତ୍ସାଳୟରୁ ଗାଏବ ହୋଇଗଲା ନବଜାତ ଶିଶୁ। ପୁଲିସରେ ଅଭିଯୋଗ କଲେ ବାପା ମା, ପୁଲିସ ଓଲଟା ଧମକାଇଲା। ସେ ପୁଣି କହିଛନ୍ତି ଯେ ମୋ ସ୍ତ୍ରୀ କି ଇଏ ହେଲା 1.5 ବର୍ଷର, ଏଇଟା ଗୋଟେ ତୁ ଆଉ ଗୋଟେ ଜନ୍ମ କରିଛୁ, ଯଦି ପୁଲିସ ଜାଣି ତୁ ଆରେଷ୍ଟ ହବୁ, କେସ୍ ହବ ତୋ ନାଁରେ କହିକି ତାକୁ ଭୟ ଦେଖାଇଛନ୍ତି। 5 ଦିନ ପରେ ଭୁବନେଶ୍ୱରରୁ ଉଦ୍ଧାର ହେଲା ଚୋରି ପିଲା। ଆଶାକର୍ମୀଙ୍କ ସହ ଗିରଫ ହେଲେ 3 ଜଣ। ଭାଇରାଲ ହେଲା ଆଶାକର୍ମୀଙ୍କ ଅଡିଓ। ସନ୍ଦେହ ଘରକୁ ଆସିଲେ ବିଜେଡି ନେତା ତଥା ମନ୍ତ୍ରୀ ଅରୁଣ ସାହୁଙ୍କ ଖାସ ପୂର୍ଣ୍ଣଚନ୍ଦ୍ର ନାୟକ। କିଛିଦିନ ତଳେ ନୟାଗଡ଼ SPB କହିଥିଲେ ତଦନ୍ତ ଚାଲିଛି। ଏମିତି ନାହିଁ, ପୁଲିସ ବହୁତ ଭଲ କାମ କରିଛନ୍ତି, ଚାଇଲ୍ଡକୁ ରେସ୍କ୍ୟୁ ହେଇଛି, ଚାଇଲ୍ଡକୁ ହେଲ୍ଥ ବି ଭଲ ଅଛି, ଆଉ ଏବେ ଇନଭେଷ୍ଟିଗେସନ ଚାଲିଛି, ଏବେ ଇନଭେଷ୍ଟିଗେସନ କେସ୍ ଇଜ୍ ନଟ୍ କ୍ଲୋଜ୍ ୟେଟ୍, ସେ ଇନଭେଷ୍ଟିଗେସନ ମେ କୋର୍ଟକୁ ଆମେ ମାନେ ବତାଇ। ଘଟଣାର 18 ଦିନ ପରେ ବି ଅନେକ ଅସମାହିତ ପ୍ରଶ୍ନ। ନୟାଗଡ଼ରୁ କେଉଁ ଗାଡ଼ିରେ ଶିଶୁକୁ ନିଆଯାଇଥିଲା ଭୁବନେଶ୍ୱର, ସେ ଗାଡ଼ି କାହାର? ଭୁବନେଶ୍ୱରରେ କାହାକୁ ଦିଆଯାଇଥିଲା ପିଲାକୁ? କିଏ ସାଜିଥିଲା ମିଡିଲ ମ୍ୟାନ୍? କାହିଁକି ପୂର୍ଣ୍ଣଚନ୍ଦ୍ରଙ୍କ ନାଁ ଆସିବା ପରେ ବି ସେ ଆସୁନାହାନ୍ତି ତଦନ୍ତ ପରିସରକୁ? ଅରୁଣଙ୍କ ଇସାରାରେ କାମ କରୁଛି କି ନୟାଗଡ଼ ପୋଲିସ? ଅରୁଣଙ୍କ ଖାସ ପୂର୍ଣ୍ଣ ବୋଲି ହାତ ଯାଉନାହିଁ କି ନୟାଗଡ଼ ପୋଲିସର? ଯେତେ ପ୍ରକାର ଚୋରି ହେଉଛି, ଶାସନ ଦଳରେ ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି ତାଙ୍କ ଶରଣରେ ଏମାନେ ବାସ କରୁଛନ୍ତି। ତାଙ୍କ ସରାଉଣ୍ଡିଙ୍ଗକୁ ଚେକ୍ କରନ୍ତି, ସବୁ ପ୍ରକାର ଚୋର ଧରା ପଡ଼ିଯିବ। ଶିଶୁ ଚୋରି ହେଲା କେମିତି, କେଉଁଥିରେ ଗଲା, କିଏ ତାକୁ କିଣିଲା, ତା ପଇସା କିଏ ଡିଲ୍ କଲା, ସବୁର ସତ୍ୟାସତ୍ୟ ନ ଆଇଲେ ଆମେ ତାକୁ ଆନ୍ଦୋଳନକୁ ରାଜା ରାସ୍ତାକୁ ଯିବୁ। କେଉଁଠି ନା କେଉଁଠି ମନ୍ତ୍ରୀ ଅରୁଣ ସାହୁଙ୍କର ଇଙ୍ଗିତରେ ଏଭଳି ସବୁ କାମ ଚାଲିଛି, ଏବଂ କେଉଁଠି ନା କେଉଁଠି ମନ୍ତ୍ରୀ ଅରୁଣ ସାହୁ ଏଭଳି ଯେଉଁ ଅଙ୍ଗତସ୍କରୀ ଏବଂ ପିଲା ଚୋରି ଭଳି ଦୁର୍ଦ୍ଦାନ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ନିଜ ଅତିଆର ଭିତରେ ରଖିଛନ୍ତି। ପରି ଅପହରଣ ମାମଲାରେ ନିଜ ଖାସ ବାବୁଲିର ସୁରକ୍ଷାରେ ବାହାରିଥିଲେ ମନ୍ତ୍ରୀ ଅରୁଣ ସାହୁ, ଆଉ ଏବେ ପିଲା ଚୋରିରେ ସନ୍ଦେହ ଘରରେ ଥିବା ପୂର୍ଣ୍ଣଚନ୍ଦ୍ରର ରକ୍ଷା କବଚ ବି ସାଜିଛନ୍ତି କି ଅରୁଣ? ଏଭଳି ପ୍ରଶ୍ନ ନେଇ ଏବେ ବିଜେଡିକୁ ଘେରିଛନ୍ତି ବିରୋଧୀ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।